ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ଵାଗତ ଜଣାଉଛି ଶନିଙ୍କର ଗୋଚର ଗମନ ହେଉଛି ମକର ରାଶିରୁ କୁମ୍ଭ ରାଶିକୁ ଏହି ଗୋଚର ଚଳନ ଫଳରେ ଶନିଙ୍କର କିପରି ପ୍ରଭାବ ରହିବ ଆପଣଙ୍କର ରାଶି ଉପରେ ସେ ସମ୍ବନ୍ଧରେ ପୂର୍ବ ଦୁଇଟି ଭିଡ଼ିଓରେ ମେଷ ରାଶି ଠାରୁ ଯଥାକ୍ରମେ ବିଛା ରାଶି ପର୍ଯ୍ୟନ୍ତ କ୍ରମାନ୍ୱୟରେ ବର୍ଣ୍ଣନା କରିଛି ଆପଣଙ୍କୁ ଜଣାଇଛି ଆପଣଙ୍କର ରାଶିର ଶୁଭ ଅଶୁଭ ସମସ୍ତ ଦିଗ ସମ୍ବନ୍ଧରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁ ରାଶି ଠାରୁ ମିନ ରାଶି ପର୍ଯ୍ୟନ୍ତ କିପରି ରହିବ ଶନିଙ୍କର ଏହି ଗୋଚର ଚଳନ ଫଳରେ ପ୍ରଭାବ ଏବଂ ଏହାପରେ ଅନ୍ୟ ଏକ ଭିଡ଼ିଓରେ ଶନିଙ୍କର ଦୁଷ୍ପ୍ରଭାବରୁ କିପରି ମୁକ୍ତିଲାଭ କରିବେ ତଥା ଏହି ଗୋଚର ଚଳନରେ ଆପଣଙ୍କୁ ଭୋଗ ହେବାକୁ ଥିବା ଅଶୁଭ ପ୍ରଭାବ କିପରି ହ୍ରାସ କରିବେ ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ଜଣାଇବେ ତେବେ ତା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ ফলৰে আগু আপোন উপযোগে আছুব্য জ্যোতিষ আৰু বাস্তুভিত্তিক ভিডিঅ' তথা আপোনাৰ ৰাশি ৰাশি ফল অনাশেৰে পাৰিব এইবাৰ আচন্ত আমি আলোচনা কৰিব শনি গোচৰ চলন ফলত কিপৰি ৰ ধনুৰাশি উপ ধনুৰাশি জাতীয় ব্যক্তিবিশেষ মানে শনি হওক দ্বিতীয় আৰু তৃতীয় স্থানৰ অধিপতি এব এই গোচৰ চলনৰে শনি দ্বিতীয় স্থানৰ তৃতীয় স্থানক গমন কৰ এই তৃতীয় স্থান কু গমন করা ফলে ধনু রাশি জাতীয় ব্যক্তি মান শনি সাড়ে সাত রভাব সম্পূর্ণ রূপে লোপ পাওছে শনি সাড়ে সাত সম্পূর্ণ হয়ে যাই ফলে আপনার জীবনের অনেক উন্নতি ভবিষ্যতের হওয়া যাচ্ছে এই আসন্ সময় গুকর আপনার যেকোন কাজ হাত দেবে সে নিশ্চিত ভাবে সফলতা লাভ করবে ব্যৱসায়ৰে উত্তৰোত্তৰ উন্নতি কৰিব অধিক অধিক লাভৱান হেবে তথা কৰ্মজীৱী মানে নিজৰ কাৰ্য দক্ষতা বৃদ্ধি কৰিব সৈতে সমস্ত কাৰ্যৰে সফলতা লাভ কৰ আচন্ত সময়তে যে যুৱক যুৱতী মানে কৰ্ম নিযুক্তি প্ৰাপ্তি কৰিব উদ্যম চলাই সেই নিশ্চিতভাৱে সফলতা লাভ কৰিবল লাভ কৰোঁ যে কৰ্ম নিযুক্তি ক্ষেত্ৰত বৰ্তমান নিয়োজিত অতি ভৱিষ্যতৰ নিজৰ কাৰ্যদক্ষতা বৃদ্ধি হেতু তথা নিজৰ চহকৰ্মী মানৰ সহযোগিতা লাভৰে অনেক কাৰ্যৰে সফলতা লাভ কৰাৰ স্থিতি সুদৃঢ় কৰিব সৈতে নিজৰ কাৰ্যক্ষেত্ৰৰে প্ৰশংসিত হেৰি তথা আৰ্থিক দিগৰে অভিবৃদ্ধি অৱশ্য ঘটিব আচন্ত সময় গুড়িকেৰে ଧନୁ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଧିକରୁ ଅଧିକ ଉନ୍ନତି କରିବେ ଅନେକ ସଫଳତା ଲାଭ କରିବେ ସୁନାମ ଅର୍ଜନ କରିବେ ପାରିବାରିକ ଜୀବନ ସୁଖମୟ ହେବ ନିରୋଗମୟ ଜୀବନ ଅତିବାହିତ କରିବେ ଆପଣଙ୍କର ଜୀବନର ଆପଣଙ୍କର ଭବିଷ୍ୟତର ସମସ୍ତ ବାଧା ପ୍ରତିବନ୍ଧକ ଏହି ସମୟରେ ଦୂର ହୋଇଯିବ ଏବଂ ଯେକୌଣସି ଦିଗରେ ଆପଣ ଅର୍ଥ ବିନିଯୋଗ କରିବେ ସେଥିରେ ନିଶ୍ଚିନ୍ତ ଭାବରେ ଲାଭବାନ ହେବେ ଶୁଭଫଳ ଲାଭ ହେବ ଅନେକ ତୀର୍ଥସ୍ଥାନ ଭ୍ରମଣ ତଥା ନୂତନ ସ୍ଥାନ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେବ ଆନନ୍ଦରେ ସମୟ ଅତିବାହିତ ହେବ ଏହାପରେ ଜାଣିବା ମକର ରାଶି ମକର ରାଶି ଜାତୀୟ ବ୍ୟକ୍ତିବିଶେଷଙ୍କ ପାଇଁ ଶନି ହେଉଛନ୍ତି ଜନ୍ମ ତଥା ଦ୍ୱିତୀୟ ସ୍ଥାନର ଅଧିପତି ଶନିଙ୍କର ମକରରୁ କୁମ୍ଭ ରାଶିକୁ ଗୋଚର ଚଳନ ଫଳରେ ଶନି ସାଢ଼େ ସାତରେ ତୃତୀୟ ପାଦ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପାଦ ସରିଯାଇଛି ଫଳରେ ଆସନ୍ତା ସମୟରେ ଆପଣଙ୍କର କର୍ମଜନିତ ଚାପ ବୃଦ୍ଧି ହେବ ପାରିବାରିକ ସମସ୍ୟା କିଛିଟା ଦେଖାଦେବ ତଥା ମାନସିକ ଦୁଶ୍ଚିନ୍ତା ଅତ୍ୟଧିକ ବୃଦ୍ଧି ପାଇବ ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଆର୍ଥିକ ଦିଗରେ ଅଭିବୃଦ୍ଧି କରିବେ ସମସ୍ତ କ୍ଷେତ୍ରରେ ଆର୍ଥିକ ଦିଗରୁ ଲାଭବାନ ହେବେ କାର୍ଯ୍ୟକ୍ଷେତ୍ରରେ ଆପଣ ପୂର୍ବରୁ କରିଥିବା ସମସ୍ତ ପରିଶ୍ରମର ଫଳ ଏହି ସମୟରେ ଲାଭ କରିବେ ଏବଂ ସେଥିପାଇଁ ଆପଣ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏହି ସମୟ ମଧ୍ୟରେ ନକର ରାଶିଜାତ ବ୍ୟବସାୟୀମାନେ ବ୍ୟବସାୟରେ ଅଭିବୃଦ୍ଧି କରିବାକୁ ଚାହୁଁଥିଲେ ବ୍ୟବସାୟ ସମ୍ପ୍ରସାରଣ କରିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ ସମ୍ପ୍ରସାରଣ କରନ୍ତୁ ଏହି ସମୟରେ ତାହା ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ ଏହି ସମୟରେ ଯେଉଁ ଯୁବକ ଯୁବତୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ নিযুক্তি পাইপৰা উদ্যম জাৰি ৰখি নিজৰ উদ্যম জাৰি ৰখত এই সময় আপোনাক শুভ ফল প্ৰদান কৰিব এই সময়তে আপোনাৰ কৰ্ম নিযুক্তি পাৰি অধিক সম্ভাৱনা ৰচি এই সময়ত আপোনালোকৰ সঞ্চয় জমা সঞ্চয় জমা আপোনাৰ বহুত বৃদ্ধি পাইৰ সম্ভাৱনা ৰচি সমস্ত আপোনালোকৰ ধন সম্পত্তি বৃদ্ধি পাই জমি পাড়ি কিনা ক্ষেত্ৰত আপোনাৰ লাভৱান হ'ব এই সময়তে স্বাস্থ্যগত সমস্যা কিছুটা আপোনাৰ দেখা দেই পাৰে পাৰিবাৰিক সমস্যা হেতু কিছু সমস্যা দেখা দেই পাৰে যদি আপোনাৰ স্থিৰ মস্তিষ্কৰে সমস্ত পৰিস্থিতিক শান্তিত সামনা কৰিবা কৰো সমস্ত সমস্যাৰ সমাধান কৰি পাৰিব পাৰিবাৰিক জীৱন সুখময় কৰি পাৰিব সমস্ত কাৰ্যৰে সফলতা লাভ কৰিব সৈতে আপোনালোকৰ কাৰ্যদক্ষতাৰে বৃদ্ধি হেতু আপোনাৰ সামাজিক স্থিতিৰে উন্নতি হ'ব আপোনাৰ ব্যক্তিত্ব পৰিস্পষ্ট হৈ উঠিব জানিবা কুম্ভৰাশি কুম্ভৰাশিজাত ব্যক্তিবিশেষ মানে ଶନି ଦ୍ଵାଦଶ ସ୍ଥାନରୁ ଜନ୍ମରାଶିକୁ ଗମନ କରୁଛନ୍ତି ଫଳରେ ଆପଣଙ୍କର ଶନି ସାଢେ ସାତର ଦ୍ୱିତୀୟ ପାଦ ଆରମ୍ଭ ହୋଇଛି ପ୍ରଥମ ପାଦର ଅବସାନ ଘଟିଛି ପ୍ରଥମ ପାଦର ପରିସମାପ୍ତି ପରେ ଦ୍ୱିତୀୟ ପାଦ ଆରମ୍ଭ ହେଉଥିବାରୁ ଆପଣ କାର୍ଯ୍ୟକ୍ଷେତ୍ରରେ କିଛିଟା ସ୍ଥିର ନିଷ୍ପତ୍ତି ନେବେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ନୀତି ନିର୍ଦ୍ଧାରଣ କରିବା ସହିତ ଅଗ୍ରଗତି କରିବେ এই সময় আপোনাৰ স্বাস্থ্যগত সমস্যা অধিক ৰূপ বৃদ্ধি পাই তথা কেধা জাত হেতু আপোনাৰ মানসিক দুশ্চিন্তা কিছু বঢ়ি পাৰে এই সময়ৰে আপোনালোকৰ স্বাস্থ্যগত সমস্যা আৰ্থিক দিগৰে ক্ষতি হ'ব আৰু কোনো কোনানৰ অত্যাধিক পৰিশ্ৰম কৰি মফলতা প্ৰাতি বিলম্ব ঘটিব এই সময়ৰে আপোনালোকৰ বন্ধু সহযোগী মানে আপোনাৰ কিছুটা বিতস্পৃহ ସ୍ୱଭାବ ପ୍ରକାଶ କରିବେ କିଛିଟା ବିତସ୍ପୃହ ପରିବେଶ ମଧ୍ୟରେ ଆପଣ ଗତି କରିବା ହେତୁ ମଧ୍ୟ ଆପଣଙ୍କର ଧୈର୍ଯ୍ୟ ଚ୍ୟୁଟି ଘଟିବ ଏହି ସମୟରେ ଆପଣ ଯଦି କୌଣସି ଦିଗରେ ଅର୍ଥ ବିନିଯୋଗ କରୁଛନ୍ତି ତେବେ ସମ୍ପୂର୍ଣ୍ଣ ବିଚାର ବିମର୍ଶ କରି ଉପର ଉପରିସ୍ଥ ବ୍ୟକ୍ତିବିଶେଷଙ୍କ ସହିତ ପରାମର୍ଶ ନେଇ ହିଁ ଅର୍ଥ ବିନିଯୋଗ କରନ୍ତୁ ନଚେତ୍ କ୍ଷତିର ସମ୍ଭାବନା ଅଧିକ ରହିଛି ଏହି ସମୟରେ ଆପଣ ଭ୍ରମଣ କରିବା ଦିଗରେ ମଧ୍ୟ ସଚେତନ ରୁହନ୍ତୁ ଭ୍ରମଣ କରିବା ଠାରୁ ନିଜକୁ ଦୂରେଇ ରଖନ୍ତୁ ନଚେତ୍ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି এই যে আসন্ন শনি কড়ে সাত রাদ আপনার এই সময় কর্মনিযুক্ত ক্ষেত্রে চেষ্টা নির যুবক যুবতী মানুষ সফলতা লাভের সম্ভাবনা অধিক রয়েছে তথা ব্যবসায়ী মানে ব্যবসায় অভিদ্ধি করা ব্যবসায় সম্প্রসারণ করা শুভ ফল লাভ হওয়ার সম্ভাবনা রয়েছে ছাত্র ছাত্রী মানুষ সেতটা শুভ ফল লাভ হওয়ার সম্ভাবনা না অধিকর অধিক কঠিন পরিশ্রম করা চেষ্টা করছি এপরে জাঁয়া ମିନରାଶି ମୀନରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଦ୍ଵାଦଶ ସ୍ଥାନକୁ ଶନିଙ୍କର ଗମନ ଫଳରେ ଆପଣଙ୍କର ବ୍ୟୟ ବୃଦ୍ଧି ଘଟୁଛି ଆପଣ କେତେକ ସ୍ଥାନରେ ଅତ୍ୟଧିକ ବୃଥା ଭ୍ରମଣ କରି ଶାରୀରିକ କ୍ଲେସ ଲାଭ କରିବା ସହିତ ଆର୍ଥିକ ଦିଗରେ କ୍ଷତିଗ୍ରସ୍ତ ହେଉଛନ୍ତି ଫଳରେ ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବୃଦ୍ଧି ପାଉଛି স্বাস্থ্য ক্ষেত্ৰতে আপোনাৰ পাদৰে আঠুৰে আঘাত লাগিব যন্ত্ৰণা অনুভৱ কৰি পাৰি চুজনিত সমস্যা আপোনালোকৰ দেখা দে আচন শনিবৰ গোচৰ চলন অৱধি ভিতৰত আপোনালোকৰ ব্যয় বৃদ্ধি হেঁচা আপোনাৰ যদি বাহু যাব যোজনা কৰোঁ তেবে এই সময় মধ্য আপোনাৰ সেই সফলতা লাভ কৰাৰ প্ৰিয়জন ঠাৰু কিছুটা্পৰ্কৰে দূৰতা অনুভৱ কৰবে ଆସନ୍ତା ସମୟରେ ବ୍ୟୟ ଅଧିକ ହେତୁ ବୃଥା ଭ୍ରମଣ ହେତୁ ଶାରୀରିକ କ୍ଲେସ ବୃଦ୍ଧି ପାଇବ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ ଖର୍ଚ୍ଚ ମଧ୍ୟ ଅଧିକ ହେବ ନୂତନ ସମ୍ପର୍କ ଆରମ୍ଭ କରିବା ଦିଗରେ ଯାଉଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷାର ସମୟ ଏହି ସମୟରେ ଆପଣ ସ୍ଥିର ମସ୍ତିଷ୍କରେ ସମସ୍ତ କାର୍ଯ୍ୟ ନିର୍ବାହ କରନ୍ତୁ ନଚେତ୍ ଆପଣଙ୍କର କଥାରେ ଆଘାତ ପ୍ରାପ୍ତ ହୋଇ କିଛି ବ୍ୟକ୍ତି ଆପଣଙ୍କ ପ୍ରତି ବିତସ୍ପୃହ ହୋଇଯିବେ ଶତ୍ରୁତା ଆଚରଣ ପ୍ରଦାନ କରିବେ এই সময়ৰে মীনৰাশিজাত ব্যক্তিবিশেষ মানে মানসিক স্থিৰতা ৰক্ষা কৰিব নিহ আৱশ্যক তথা মীনৰাশিজাত ব্যৱসায়ী মানে ক্ষতিৰ সন্মুখীন হৈছিলে নিজৰ স্থিৰতা বজাই ৰখন্তু নিজৰ ব্যৱসায়ৰে নিজৰ নিষ্ঠা বজাই ৰখন্তু ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିର୍ଦ୍ଦିଷ୍ଟ ଭାବରେ ନିଷ୍ଠାପର ସହିତ ଅଗ୍ରଗତି କରନ୍ତୁ ତଥା ଯୁବକ ଯୁବତୀମାନେ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଦିନ ନିଷ୍ଠାର ସହିତ ନିଜର କାର୍ଯ୍ୟ ନିର୍ବାହ କରନ୍ତୁ ତାହେଲେ ହିଁ ସଫଳତା ଲାଭ କରିବେ ନଚେତ୍ ଆଗାମୀ ଦିନରେ ଶନିଙ୍କର ଏହି ଯେଉଁ ଆପଣଙ୍କର ଦ୍ଵାଦଶ ସ୍ଥାନକୁ ଗୋଚର ଗମନ କରୁଛନ୍ତି ଫଳରେ ଆପଣଙ୍କର ଶନି ସାଢ଼େ ସାତର ପ୍ରଥମ ପାଦ ଆରମ୍ଭ ହୋଇଛି ତାହା ହେତୁ ଅନେକ କ୍ଷତିର ସମ୍ମୁଖୀନ ହେବେ ଅନେକ ପରିଶ୍ରମ କରି ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତ ଦିଗରେ ବିଳମ୍ବ ହେତୁ ଅନେକ ଦୁଶ୍ଚିନ୍ତା ମଧ୍ୟ ଭୋଗ କରିବେ ଏହା ଥିଲା ବାରଟିଯାକ ରାଶିର ଶନିଙ୍କର ଗୋଚର ଚଳନ ଫଳରେ ପ୍ରଭାବ ଏହାର ପ୍ରତିକାର କିପରି କରିବେ ତାହା ମୁଁ ଆଗାମୀ ଦିନରେ ଭିଡ଼ିଓରେ ଯଥାଶୀଘ୍ର ଆପଣଙ୍କୁ ଜଣାଇବି ତେବେ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଛି ଯଦି ଏବେ ବି ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରି ନିଅନ୍ତୁ ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସିବାକୁ ଥିବା ଭିଡ଼ିଓ ଗୁଡ଼ିକ ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ତଥ୍ୟ ସମ୍ବଳିତ ଭିଡ଼ିଓ ଗୁଡ଼ିକ ଅନାୟସରେ ପାଇପାରିବେ ନମସ୍କାର ଶୁଭମ